ଦନ୍ତେଶ। ଏ ଦନ୍ତେଶ କହିଲାକୁ ଆମେ ଯେତେବେଳେ ଦନ୍ତ୍ୟ ସ ଉଚ୍ଚାରଣ କରୁଛୁ, ସକାଳ ସଜ, ଆମେ ଉପଲବ୍ଧି କରୁଛୁ ପ୍ରକୃତରେ ଯେ ଦାନ୍ତ ମୂଳରେ କିପରି ଜିଭଟି ଲାଗିଲା ଫଳରେ ଦନ୍ତ୍ୟସଟି ଉଚ୍ଚାରଣ ହଉଛି। କିନ୍ତୁ ତାଲବ୍ୟସ କହିଲା ବେଳକୁ ଆମେ ଜିଭକୁ ଉପରକୁ ଟେକୁନାହୁଁ। ମୂର୍ଧନ୍ୟସ କହିଲା ବେଳକୁ ଆମେ ଅନୁଭବ କରୁଛୁ ଦାନ୍ତରେ ଲାଗୁନାହିଁ। ବିଷ, ବିଷ କହିଲା ବେଳକୁ ଯୋଉ ମୂର୍ଧନ୍ୟସ, ସିଏ ଠିକ ଭାବରେ ଆମେ ଓଡ଼ିଆ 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 ଭାଷାରେ ଏଇଠି ଭାରି ଅସୁବିଧା। ଏ ତିନୋଟି ସ, ତାଲବ୍ୟସ, ମୂର୍ଧନ୍ୟସ, ଦନ୍ତେଶ, ଏ ତିନୋଟି ଉଚ୍ଚାରଣ କରିଲା ବେଳକୁ ଆମେ ପ୍ରକୃତରେ ଦନ୍ତେଶ ଉପରେ ଉଚ୍ଚାରଣ କରୁ, ତା ଗୋଟେ ଭିନ୍ନ କଥା। ତାପରେ ଆସିଲା ଦାନ୍ତ ପରେ ପରେ ତାକୁ କୁହନ୍ତି ବତ୍ସ। ବତ୍ସ କହିଲେ ଦାନ୍ତ ମୂଳରୁ କଠିନ ତାଳୁ ପର୍ଯ୍ୟନ୍ତ ଯୋଉ ଅଂଶ, ସେଇଟାକୁ କହୁଛି ବତ୍ସ ବୋଲିକିରି କୁହାଯାଉଛି। ତାକୁ ଆମେ ସାଧାରଣତଃ ଭାବରେ ଉପର ମାଢ଼ି ବୋଲି କହୁ। ଯେମିତିକି ଆମେ ଗୋଟେ ଇଏ ଧରିକିରି କ'ଣ ଅଇନା ଧରିକିରି ଯେତେବେଳେ ଉଚ୍ଚାରଣ କରିବୁ ଦେଖିବୁ, ସେତେବେଳେ ଆମେ ଜାଣିପାରିବୁ ଯେ ପ୍ରକୃତରେ ଏ ଯୋଉ ବତ୍ସ ବୋଲିକି ଯାହା କହୁଛୁ ତାହାର ଅବସ୍ଥିତିଟି କ'ଣ। ଏହିପରି ଭାବରେ ଆମେ ଦେଖିବୁ ଯଦି ଆସ୍ତେ ଆସ୍ତେ ବତ୍ସରୁ ଆମେ ଯିବୁ କଠିନ ତାଳୁ, ତାପରେ କୋମଳ ତାଳୁ। ଏ କୋମଳ ତାଳୁ ଆଉ ଆମର ବର୍ଣ୍ଣ ଉଚ୍ଚାରଣ ଭିତରେ ଗୋଟିଏ ରହିଛି କିଛି ମାନେ ବେଶ ଗୁରୁତ୍ୱପୂର୍ଣ୍ଣ କଥାଟି ରହିଛି। ଯେମିତିକିରି ଆମେ ଯଦି ଜିଭଟାକୁ ମାନେ ମାନେ ବନ୍ଦ କରିଦେଇକିରି ନାକ ବାଟେ ଯଦି ନିଶ୍ୱାସ ନେଇଯିବୁ, ତାହେଲେ ଦେଖିବୁ ଆମର ତାଳୁ ଉପରକୁ ଗୋଟେ କିଛି ନିଶ୍ୱାସ ପ୍ରଶ୍ୱାସ ବାଧା ପାଉଛି, ତାଳୁ ଉପରେ ଗୋଟେ କିଛି କମ୍ପନ ତିଆରି ହଉଛି। ତେଣୁ ଏଇ ଯୋଉ କମ୍ପନ ତିଆରି ହଉଛି, ଆମେ ସେତେବେଳେ ଅନୁଭବ କରିପାରିବୁ ଯେ କୋମଳ ତାଳୁର ଭୂମିକାଟି କ'ଣ। ତାପରେ ଆମର ଆସୁଛି ଜିଭ ଅଳିଜିହ୍ୱା ବା ଘଟିକା। ଏଇ ଅଳିଜିହ୍ୱା ତାର କାମଟି ହଉଛି ଯେ ସିଏ ଗୋଟେ କମ୍ପନ ତିଆରି କରିବ। କଥାଟି କହିଲା ବେଳେ ସେ ଗୋଟେ କମ୍ପନ ତିଆରି କରିବ। ଜିଭର ପଛ ଭାଗରେ ଥିବା ହେତୁ ସେ ଯୋଉ ବାୟୁ ସହିତ ତାର ଯେ ସଂଘର୍ଷ ହବ, ସେଇ ସଂଘର୍ଷରୁ ଯୋଉ ଧ୍ୱନି ଉତ୍ପନ୍ନ ହବ ତାକୁ ଆମେ ସଂଘର୍ଷ ଧ୍ୱନି ବୋଲିକିରି କହିବା। ଯେମିତିକିରି ର ଉଚ୍ଚାରଣ କରିଲା ବେଳକୁ, ର ଉଚ୍ଚାରଣ କରିଲା ବେଳକୁ ଆମେ ସଚେତନ ହେଇକି ଯଦି ଦେଖିବୁ ସେଠି